ନାଇନ୍ ପ୍ଲସ୍ ଭିଡ଼ିଓ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଯାଆନ୍ତୁ। ମାଲିକେ ଜୟ ଜଗନ୍ନାଥ। ତ ଆଜି ଆମର ରେଜା ମୁଁ ଯାଇନି ହେଲେ ଆମର ଆଜି ରେଜା ଆଜିର ପାଣିପାଗ ଦେଖନ୍ତୁ। ଦେଖିଲେ ତ ମତେ ଉଜ୍ଜୈନ ହଉଛି ରବିବାର ହେଲେ ଯାଆନ୍ତୁ କୁଆଡେ ବୁଲିବାକୁ। ଯାଇନି ତମମାନଙ୍କ ସହିତ ପୁରା ଏନ୍ଜୟ କରୁଛି। ମୁଁ ଏ ପର୍ଯ୍ୟନ୍ତ ଆହୁରି ଗାଧେଇନି, ଦେଖୁଛ କପଡା ଚେଞ୍ଜ କରିନି ହେଲେ ଖାଲି ଖାଇଦେଇ ପଳେଇଲି। କଣ ହଉଛି ରହିପାରିନି ତ ଲେଟ୍ରିନ୍ ମୁଁ ଯାଇନି, ଲେଟ୍ରିନ୍ ଦୋର ସାଇଡ୍ ଅଛି। ଅଛି ତ ବର୍ତ୍ତମାନ ମୁଁ ଗାଧବାଧ ହେଇକି ଲେଟ୍ରିନ୍ ଯାଇକି ପଳେଇ ଆସିଲି। ଆମର ଭାଇନା ଏବେ ଆଣିଛନ୍ତି ଚା ଟିକେ ପିଇଦେବା। କିଏ ପିଇବା ଆସ ନା କଣ? ଆଉ ତମ ରେଜା ପରା ଆଜି ତମ ରେଜା ପରା ହଁ ଆମ ନାଙ୍କ ରେଜା ଆମର ହେଲେ ରେଜା ଆସନ୍ତୁ ଚା ଟିକେ ପିଇବା। ଏବେ ବର୍ତ୍ତମାନ ଚା ପିଉଛି, ଚା ବହୁତ ଗରମ ଅଛି। ଗରମ ଆଜିର ପାଣିପାଗରେ ଦେଖନ୍ତୁ ଚା କେମିତି ଲାଗୁଛି। ଚା ଫେବରେଟ କମେଣ୍ଟରେ କହିବେ। ତାଙ୍କ ଚା ସରିଲାଣି, ମୋର ଆହୁରି ଅଛି। ମୁଁ ପିଇନି ଆହୁରି। ମୁଁ ଡେଲି ପିଉନି ହେଲେ ମୋର ଅଭ୍ୟାସ ନାହିଁ। ଆଜି ମେଘ ପାଗ ଅଛି ତ ମୁଁ ଟିକେ ଚା ମାରିଦେଲି ଆଉ। ସରିଲା ଗାଇସ୍ ଠିକ ଅଛି। ଫାଇନାଲ ଗାଇସ୍ ସରିଲା। ତମ ଫିଙ୍ଗର ୟୁଜ ଆଣ୍ଡ ଥ୍ରୋ। ଆଜିକାଲିକା ମଣିଷ ବି ସେମିତିକା। ତମର କାମ ଥିଲା ପଚାରିବେ। ଏଇନେ କାମ ସରିଲେ ପଚାରିବେନି। ଏମିତି କି ଚା କରିକା କଣ ପଚାରିବେ। ଆମର ଚିକୋଡି ଗ୍ୟାସ ଦେଖନ୍ତୁ କେମିତି। ଏଠି ଆମେ ଚାଫି ପିଇଦେଲୁ, ଏଠି ପକେଇଦେଲୁ କାକା ସଫା କରିବେ। ତ ଏବେ ଆମେ ଏଠି ଗୀତ ଶୁଣିବା। ଚାଲନ୍ତୁ ନା ଶୋଇଛନ୍ତି ଅନ୍ଧାରରେ। ଡର ହଉଛି ନାଇଟ୍ ବନ୍ଦ କରିଦେଇଛି। ବର୍ତ୍ତମାନ ଏଇ ବକ୍ସରେ ଆମେ ଗୀତ ଶୁଣୁଛୁ। ଏଠି ଚାର୍ଜ ଲଗା ହେଇଛି। ଏଇଟା ମୋର, ଏଇଟା ତାଙ୍କର। ଶୋଇକିରି ବାହାରୁ ଉଠିକି ଏକୁ ବସିବା ପାଇଁ ଦେଖନ୍ତୁ କେମିତି ବର୍ଷା ହଉଛି। ପୁରା ଗଳି କେମିତି ଗଲାଣି ପୁରା। ତଥାପି ଯିଏ କହିବା କଣ ପଢୁଛୁ ପାଣିରେ ଗୁଟି ଗଲାଣି ମୋବାଇଲ। ଯଦି ଲୋକମାନେ କାମରେ ଲାଗିଛନ୍ତି, ବର୍ଷା ହଉ କି ନ ହଉ କିନ୍ତୁ ପଇସା କମେଇବା ଉଚିତ। ତ ରଖୁଛି। ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ଦେଖା ହବା ପୁଣି।